Jaya Pavana.
ଅକ୍ସ ଅର୍ଗାନାଇଜେସନ ଅଛି, ସେ ଅକ୍ସ ଅର୍ଗାନାଇଜେସନ ତରଫରୁ ଆମ ଭାରତର ସବୁ କୋଣରେ ଯାଇକି ଯେଉଁମାନଙ୍କୁ କୌଣସି ଚାନ୍ସ ମିଳୁନି, ଯେଉଁ ପିଲାମାନଙ୍କୁ ଆଗକୁ ମାନେ ଯେଉଁମାନେ କି ଲୁଚିକି ରହିଛନ୍ତି, ଯେଉଁ ତାଙ୍କର କଳା ଗୁଡ଼ା ଲୁକାୟିତ ଅବସ୍ଥାରେ ଅଛି, ସେଇ କଳାକୁ ଆଗକୁ ଆଣିବା ପାଇଁ ମୁଁ ଆମ ଅକ୍ସ ଅର୍ଗାନାଇଜେସନ ତରଫରେ ସୋସାଇଟି ତରଫରୁ ମୁଁ ସେମାନଙ୍କୁ ଆଗକୁ ଆଣିବାକୁ ଚେଷ୍ଟା କରୁଛି ଏବଂ ତାଙ୍କୁ କେମିତି ମାନେ ଚାନ୍ସ ମିଳୁ, ସେମାନଙ୍କୁ କେମିତି ବା ଆଗକୁ ବଢ଼ିବାକୁ ଚାନ୍ସ ଦିଆଯାଉ, ଆମ ସୋସାଇଟି ତରଫରୁ ତାଙ୍କ ପାଇଁ କର୍ମ ଆମେ ନୃତ୍ୟକଳା ନୃତ୍ୟ କର୍ମଶାଳା ଆମେ ସବୁ ଅର୍ଗାନାଇଜ୍ କରୁଛୁ ଏବଂ ସେମାନଙ୍କୁ ଆମ ଷ୍ଟେଜ୍ରେ ଚାନ୍ସ ବି ଦିଆହେଉଛି, ଯାହାଫଳରେ କି ଆମେ ସେମାନେ ଭଲ କଲେ, ଯେଉଁ ପିଲାମାନେ ଭଲ କରିବେ ତାଙ୍କୁ ନେଇକି ଆମେ ଦିଲ୍ଲୀରେ ଏବଂ ଅନ୍ୟ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ତାଙ୍କୁ ଚାନ୍ସ ଦେବାକୁ ଚେଷ୍ଟା କରୁଛୁ। अच्छा ये आदिवासी झीव को नहीं आदिवासी जो कला प्रतिभा लुकायत प्रतिभा कथा कहले यहाँ को नहीं आप कौन लक्ष्य रखी आगामी दिन में मुझुअली कोरापुट जयपुर मुझे जयपुर झील तेणुक मुझे जदि मुझे जगह आदि ना करपारी तेणुक मुझे ये कोरापुट जिलार जिते सब आदिवासी झील जो मैंने अन्य अच्छा आदिवासी झील बहुत चान्स मिलूनी से आगे आसी पार ना निजी निजी को आगे बढ़ी पार ना तेणुक मुझे से ମୋ ଜରିଆରେ ଯେ ଅନ୍ୟମାନଙ୍କ ଜରିଆରେ ମୁଁ କିନ୍ତୁ ଚେଷ୍ଟା କରୁଛି ଆମ ସୋସାଇଟି ତରଫରୁ ଅକ୍ସ ଅର୍ଗାନାଇଜେସନ ତରଫରୁ ତାଙ୍କୁ ମୁଁ କେମିତି ଚାନ୍ସ ଦେଇ ଆମ ଆଜି ମୁଁ ଯେଉଁ ଆସିଥିଲି ସେମାନଙ୍କୁ ମୁଁ ଶିଖେଇଲି ତିନି ଚାରି ଦିନ ପାଞ୍ଚ ଦିନ ଧରି ତାଙ୍କୁ ଶିଖେଇଲି, ଶିଖିଲା ପରେ ୱାର୍କସପ୍ କଲି, ୱାର୍କସପ୍ କଲା ପରେ ସେମାନଙ୍କୁ ସବୁ ମ୍ୟୁନିସିପାଲ ଗାର୍ଲସ ସ୍କୁଲ ଯେଉଁମାନେ ଆଦିବାସୀ ଝିଅ ଅଛନ୍ତି, ଜୟନଗର ଆଦିବାସୀ ଝିଅ ଅଛନ୍ତି, ଅନ୍ୟମାନଙ୍କ ସ୍କୁଲ ଦୁଇ ତିନିଟା ସ୍କୁଲର ପାଞ୍ଚ ବହୁତ ସାରା ସ୍କୁଲର ଝିଅମାନଙ୍କୁ ନେଇକିରି ମୁଁ ତାଙ୍କୁ ଶିଖେଇଲି, ଶିଖିଲା ପରେ ତାଙ୍କୁ ଆଜି ମୋ ସାଙ୍ଗରେ ସେମାନେ ଆଜି ନୃତ୍ୟ କରିଛନ୍ତି ଏବଂ ସେମାନେ ମୋତେ ଭାବୁଛି ଆଗକୁ ବି ବହୁତ ଭଲ ନୃତ୍ୟ କରିବେ ଏବଂ ସେଇ ପିଲାମାନଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ବି ମିଳିବ ଏବଂ ତାଙ୍କୁ ମୁଁ ଭାବୁଛି କି ସେମାନେ ଆଜି ଯେମିତି ମୁଁ ଆଜି କଲି ସେମାନେ ମୋତେ ଦେଖି ମଧ୍ୟ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ, କାରଣ ଯଦି ଅନ୍ୟମାନଙ୍କୁ ଆମେ ଦେଖୁ ଜଣେ ଯଦି ଭଲ କରିଛି ତେବେ ଆଗକୁ ବଢ଼ିବା ତାଙ୍କୁ ସାହାଯ୍ୟ କରେ, ତାଙ୍କ ସ୍କୁଲର ଯେଉଁ ହେଡ଼ମାଷ୍ଟର୍ସ ଅଛନ୍ତି ସେମାନେ ବି ବହୁତ ଖୁସି ହେଉଛନ୍ତି କାରଣ ତାଙ୍କ ପିଲାମାନଙ୍କୁ ସୁଯୋଗ ଦିଆଯାଇଛି। ତ ଆମର ଅନୁଷ୍ଠାନର କାମ ହେଉଛି ସେଇ ଯେଉଁ ଲୁକାହିତ ହେଇକି ଅଛନ୍ତି ଯେଉଁ ପିଲାମାନେ ସେଇ ତାଙ୍କ ଯେଉଁ କଳାଟା ଲୁଚିକି ରହିଛି ତାଙ୍କୁ କେମିତି ଆଗକୁ ଆଣିବା, ତେଣୁକରି ମୋର ଯେଉଁ ଅର୍ଗାନାଇଜେସନ ପ୍ରତିବର୍ଷ ଏଇଟା କରିବ ଏବଂ ଆମେ ଭାବୁଛୁ ଆଗକୁ ଆହୁରି ବଡ଼ ଆକାରରେ ଆହୁରି ହେବ, ଏବେ କରାହେଇଯାଇଥିଲା ଆଜି କରାହେଲା, ବହୁତ ଭଲ କରା ପିଲାମାନେ କରିଛନ୍ତି, ବହୁତ ସାରା ସ୍କୁଲର ମଡର୍ଣ୍ଣ ସ୍କୁଲର ପିଲାମାନେ କଲେ, ପ୍ରେରଣା ସ୍କୁଲର କଲେ ଏବଂ ବହୁତ ସାରା ସ୍କୁଲର ପିଲାମାନେ କଲେ ଏବଂ ଅକ୍ସ ଅର୍ଗାନାଇଜେସନ ତରଫରୁ ମୋ ସହିତ କାଫି ମାନେ ବହୁତ ସାରା ପିଲା ମୋ ସାଙ୍ଗରେ ଯୋଗଦାନ ଦେଇଥିଲେ ଏବଂ ମୁଁ ତାଙ୍କୁ ଓଡ଼ିଶୀ ନୃତ୍ୟ ଶିଖେଇକି ଆଦିବାସୀ ଝିଅଙ୍କୁ ଆଜି ମୁଁ କରେଇଛି, ତେଣୁକରି ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ସେଥିଲାଗି ଏଠିକାର ଯେତେ ମାନେ ଆମର ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆଙ୍କୁ ବହୁତ ଧନ୍ୟବାଦ ଦେଉଛି, ସେମାନେ ମୋତେ ବହୁତ କୋପରେଟ୍ କରୁଛନ୍ତି। ଏଠି ମୋତେ ବହୁତ ଖୁସି ଲାଗିଲା ଯେ ଚନ୍ଦନା ଆମ କୋରାପୁଟ ଭିଟାମାଟିର ସେ ହେଉଛି ସନ୍ତାନ, ଆଉ ଯିଏ କୋରାପୁଟ ମାଟିର ସନ୍ତାନ ହେଇକି ପୃଥିବୀର ମାନେ ସେ ବିଖ୍ୟାତ ଡ୍ୟାନ୍ସର ଓଡ଼ିଶୀ ଡ୍ୟାନ୍ସର, ସେ ଯାହା ହଉ ଏଠି ତାଙ୍କର କର୍ମଭୂମି ଆଉ ସେ ତାଙ୍କର ନାମ ଖ୍ୟାତ ଭାରତ ବାହାରେ ବି ମାନେ ତାଙ୍କର ପ୍ରଦର୍ଶନ କରୁଛନ୍ତି ତାଙ୍କର ନୃତ୍ୟ, ଆଉ ମୋତେ ଖୁସି ଲାଗୁଛି ଯେ ଯାହା ହଉ ସେ ତାଙ୍କର ଚେତନା ଜାଗୃତ ହେଲା କି ଆମର କୋରାପୁଟ ଜିଲ୍ଲାରେ କିଛି କରିବା ପାଇଁ,